କ'ଣ କରୁଛ ଭାଇ? ଆଉ ଗୁରୁବାରଟା ଆଜି ଗୋଟେ କ'ଣ ଭଲ ଡାଲମା ଫାଲମା କଲେ ଗୋଟେ ଖାଆନ୍ତିନି ଆମେ? ହଁ ମୁଁ କରିବି, ସବୁବେଳେ ତ ମୁଁ କରୁଛି ଆଉ। ଟେଷ୍ଟ ଲାଗୁଛି ଯେ, କିନ୍ତୁ ଗୁରୁବାରଟା ଗୋଟେ କ'ଣ ସବୁବେଳେ ଡାଲମା ହେଉଛି, କିନ୍ତୁ ଆଜି ଗୋଟେ କେମିତି ଗୋଟେ କଲେ ଟେଷ୍ଟ ଆସନ୍ତା। ଆମ ଗାଁର ଯେଉଁ ଶିଶିର ଭାଇମାନେ ଆସି କରନ୍ତି ପ୍ରାୟ, ଯେଉଁ ଆମର ହେଇନଥିଲା ମଟନ ଭୋଜି, ଆମେ ଯେଉଁ ସନ୍ୟା ଘର ଯେଉଁ ଲକ୍ଷ୍ମୀ ପୂଜା ସବୁ ହୁଏ ସବୁ ସେପଟ ସାହିରେ ତଳ ସାହିରେ, ସବୁବେଳେ ମଟନ ଡାଲମା କରନ୍ତି। ସିଏ ମଟନ ଡାଲମା କରନ୍ତି ଅବଶ୍ୟ, କିନ୍ତୁ ଶ୍ରାବଣ ମାସରେ ଆମେ ତ ମଟନ ଡାଲମା କରିପାରିବା, କିନ୍ତୁ ଖାଲି ଡାଲମା ବି ତାଙ୍କର ବଢ଼ିଆ ଟେଷ୍ଟ ଲାଗେ। ମୁଁ ମାଗି ଭାରି ବଢ଼ିଆ ଟେଷ୍ଟ ଲାଗେ। ସେ ଆମର ସେ ମନ୍ଦିର ଫନ୍ଦିର ପ୍ରାୟ ସବୁ କରନ୍ତି। ଗୋଟେ କାମ କରିକି ତାଙ୍କୁ ଯଦି ଫୋନ୍ କରିବା, ତାଙ୍କଠୁ ବୁଝିବା, ନା କ'ଣ କହୁଛ? ହଁ ହଁ ରହିଥା ଡାଲମା ହେଇଛି, କିନ୍ତୁ ସିଏ ଗୋଟେ ବଢ଼ିଆ ଭାବରେ ଛୁଙ୍କଟା ଦିଅନ୍ତି, ବଢ଼ିଆ ଲାଗେ ତା ଟେଷ୍ଟଟା। ମୁଁ ତାଙ୍କୁ ଟିକେ ଫୋନ୍ କରୁଛି, ନମ୍ବରଟା ଟିକେ ଆଣିକି ଶିଶିର ଭାଇନା। ହ୍ୟାଲୋ, ହଁ ଭାଇନା ନମସ୍କାର। ହଁ ବିକି କହୁଥିଲି ପଟିଆରୁ, ଜାଣିପାରିଲେ? ଏ ନାଇଁ, ଗୋଟେ କାମ ଥିଲା, ମୋ ହସିହନ ଯଦି କହିବି ଟିକେ, ଯେଉଁ ତୁମେ ଡାଲମା ଫାଲମା ଟିକେ କର, ମୋତେ ଟିକେ ତା ପ୍ରୋସେସ୍ଟା ଟିକେ କହିଥାନ୍ତୁ, ଯେଉଁ ଛୁଙ୍କଟା ମାର ଆଉ ବଢ଼ିଆ ଲାଗେ। କିନ୍ତୁ ଅବଶ୍ୟ ମଟନ ଡାଲମା କର, କିନ୍ତୁ ମୋତେ ସାଧାରେ ଭାବୁଛି ଟିକେ କରିବା, ଟିକେ କେମିତି କ'ଣ ଟିକେ କହୁନ କରିବା। ହଁ ଟିକେ ହଁ ସମାନେ ଇଏରେ କହିଦିଅ। ଆଚ୍ଛା ଆଚ୍ଛା, ଆମର ଆଳୁ ବାଇଗଣ କଖାରୁ ସାରୁ ଆଉ ଆମର ମାଟି ଆଳୁ ଝୁଡ଼ୁଙ୍ଗ ବିନ୍ କାକର ଫାଳୁ ଅଛି ଗାଜର, ହଁ ଆଉ ଯେଉଁ ଇଏ ଅଛି ଆମର କ'ଣ କହିଲ ଯେଉଁ ବଡ଼ ମାଟି ଆଳୁ ଅଛି ତ, ହଁ ଆଚ୍ଛା ସୋରିଷ ଜିରା ଆଚ୍ଛା ଘିଅ ଟିକେ ତେଜପତ୍ର ଶୁଖିଲା ଲଙ୍କା ଆଉ କିଛି ନାହିଁ କଞ୍ଚା ଲଙ୍କା ବାଟିକି ଟିକେ ଛେଚା ହେବ, ଓହୋ ହୋ ଆଚ୍ଛା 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 ହେଙ୍ଗୁ ଟିକେ ପଡ଼ିବ ଆଚ୍ଛା ଆଚ୍ଛା, ମାନେ ସୋରିଷ କଞ୍ଚା ପଡ଼ିବ ଲାଷ୍ଟକୁ ନା ଫାଷ୍ଟରେ ପକାଇଲେ ଚଳିବ? ଆଚ୍ଛା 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 ଆଚ୍ଛା, ହଁ ହଁ ଆଉ ତମେ ଯେମିତି କହିଲଣି ଟୋଟାଲ ତ ମୋତେ ଡାଲମା ଦେଇଦିଅନ୍ତ, ମୁଁ ଖାଆନ୍ତି ଆଉ, ଆମେ ତ ଦୁଇ ଜଣ କ'ଣ ଅଛୁ। ହଉ ହଉ, ମୁଁ ଗୋଟେ କାମ କରୁଛି, ତମେ ଯେଉଁ ପ୍ରୋସେସ୍ ଟୋଟାଲ ଡିଟେଲ୍ସ ପୁରା କହିଲ, ମୁଁ ସେ ପ୍ରୋସେସ୍ ହେଉଛି ବନେଇବି, ଆଉ ଦେଖିବା କେମିତି ଟେଷ୍ଟ ହେଉଛି। ତମ ଭଳିଆ ଟେଷ୍ଟ ଆସିବନି, ତଥାପି ପାଖାପାଖି ଆସିଲେ କେତେ କଥା ଆଉ, ନା କ'ଣ କହୁଛ? ହଉ ରହୁଛି ଭାଇନା, ନମସ୍କାର। ଶୁଣ, ଟୋଟାଲ ଡିଟେଲ୍ସଟା ପୁରା ସେ କହିଦେଲେ କ'ଣ କ'ଣ ଦରକାର, ଆମର ଘରେ ପ୍ରାୟ ସବୁ ଜିନିଷ ଅଛି, ଚାଲ ଯିବା ଆରମ୍ଭ କରିବା, ନା କ'ଣ କହୁଛ? ହଁ ଆସନ୍ତୁ। ହ୍ୟାଲୋ ଭିୟର୍ସ, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବା ଟୋଟାଲି ଭୁଲିଯାଇଛି। ଆଜି ଗୋଟେ ବଢ଼ିଆ ଡାଲମା କରିବା, ଯେଉଁଟାକି ଆମ ଏପଟ ଏରିଆରେ ଶିଶିର ଭାଇନାଙ୍କ ଡାଲମା ବୋଲି ପୁରା ଫେମସ୍। ପ୍ରାୟ ସେ ଯେଉଁ ଆମର ଭସାଣି ଭସାଣି ଭୋଜିରେ ମଟନ ଡାଲମାଟି ପୁରା ବଢ଼ିଆ କରନ୍ତି, ଆଉ ମୁଁ ତାଙ୍କୁ ଫୋନ୍ କରି ତାଙ୍କୁ ଡିଟେଲ୍ସ ପୁରା ବୁଝିଗଲି କହିଲେ, କିନ୍ତୁ ତାଙ୍କ ହାତ ଆମ ହାତ କ'ଣ ସମାନ ହେବ? କିନ୍ତୁ ସେଇ ଭଳିଆ ଯେଉଁ ପ୍ରୋସେସ୍ କହିଲେ, ମୁଁ ଆଜି ଭାବୁଛି ଡାଲମା କରିବି। ଗୁରୁବାର ମାଆ ଲକ୍ଷ୍ମୀଙ୍କ ଦିନ ଆଉ ସାଇବାବାଙ୍କ ଆଜି ଦିନ, ତ ଆଜି ଗୋଟେ ଅରୁଆ ଅନ୍ନ କରିବା ଆଉ ଡାଲମା ଭାବୁଛୁ କରିବା, ଆଉ କେମିତି ସେ ପ୍ରୋସେସ୍ରେ ମୋତେ ସେ କହିଲେ ଟୋଟାଲ ଡିଟେଲ୍ସ। ମୁଁ ମାନେ ମୋ ଭିଡ଼ିଓରେ ଆପଣ ଫାଷ୍ଟ ୱେଣ୍ଟ ତାଙ୍କୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଇଦେବି, ଆଉ ଆସନ୍ତୁ ଷ୍ଟାର୍ଟ କରିବା। ଶିଶିର ଭାଇନା ଯାହା କହିଲେ ଆମେ ସେ ଅନୁସାରେ ସବୁ ପରିବାପତ୍ର ନେଇଯାଇଛୁ, ଯେମିତିକି ଆମର ବାଇଗଣ କଖାରୁ କାକଡ଼ ବିନ୍ସ ଆଉ ଅମୃତଭଣ୍ଡା ଆଉ ଗାଜର ବି ଟିକେ ଅଛି, ଆଳୁ ମେନ୍ ଜିନିଷ ଆଳୁ ଅଛି, ଆଉ ଆସନ୍ତୁ ତା'ର କଟାକଟି ସବୁ ଆରମ୍ଭ କରିବା, ତାପରେ ତାକୁ ଆରମ୍ଭ କରିବା ପ୍ରୋସେସ୍।
ଦୁଇଟା ଆଣିଥିବ, ଏ ଭେସୁଆ ପତ୍ର ଦୁଇଟା ଆଣିଥିବ ହେଲା। କ'ଣ କ'ଣ ଶିଶୁର ଆଇନ ସବୁ ମୋତେ କହିଛି ଟୋଟାଲ୍ ମୁଁ ଆପଣଙ୍କୁ ପ୍ରୋସେସ୍ରେ ଦେଖାଇଦେବି, କହିଲେ ତ ଆପଣ ବୁଝିପାରିବେନି, ଟୋଟାଲ୍ ପ୍ରୋସେସ୍ରେ ଆପଣ ଦେଖାଇଦେବି। ବହୁତ ଉପକାରିତା ରହୁଛି, ସବୁତକ ପରିବା ରହୁଛି, ଯେଉଁମାନେ ପ୍ରାୟ ସନ୍ତୁଳା ଖାଇବାକୁ ଇଚ୍ଛା କରନ୍ତିନି, ସନ୍ତୁଳା ବି ବହୁତ ଦେହ ପାଇଁ ଭଲ, ସେମାନେ ଡାଲମା ବି ଖାଇପାରିବେ, କାରଣ ଡାଲି ରହିଲା, ପ୍ରୋଟିନ୍ ରହିଲା, ପ୍ଲସ୍ ପରିବାର ସବୁ ଇଏ ରହିଲା। ଆଉ ଏମିତିରେ ବି ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସ ଚାଲୁକୁ ନଚାଲୁ ସୋମବାର ଗୁରୁବାର ପ୍ରାୟ ଘରମାନଙ୍କରେ ଅରୁଆ ହୁଏ, ଆଉ ଡାଲମାଟା କମନ୍ ଓଡ଼ିଆ ଘର ଖାଇବା। ବର୍ତ୍ତମାନ ଆମର ଛେଚା ଛେଚି ପାଇଁ ସବୁ ମସଲା ପରା ରେଡ଼ି ହୋଇଗଲାଣି, ପରିବା ବି କଟା ହେଲାଣି, ବର୍ତ୍ତମାନ ଆମେ ଯିବା ହାଣ୍ଡି ଶାଳକୁ, ଆସନ୍ତୁ ଯିବା। ପ୍ରଥମେ ଆମେ ଗ୍ୟାସ୍ ଲଗେଇକି ପ୍ରେସର୍ରେ ଯେହେତୁ କରିବା, ପ୍ରଥମେ ଗ୍ୟାସ୍ଟା ଲଗେଇଦେବା। ତା ଦେହରେ ଆମର ଯେଉଁ ରହିଲା, ଆମର ଯେଉଁ ପରିବା ସବୁ ରଖିଥିଲେ, ପରିବା ଏବଂ ଡାଲି, ହରଡ଼ ଡାଲି ନେବା, ହରଡ଼ ଡାଲିଟାକୁ ଟୋଟାଲ୍ ତା ଦେହରେ ସିଝେଇବା। ଯଦି ମୁଗ ଡାଲି ଆପଣ ନେଇଥାନ୍ତେ, ମୁଗ ଡାଲି ଟିକେ ଭାଜିଥାନ୍ତେ, ଯେହେତୁ ଆମେ ହରଡ଼ ଡାଲି ନେଉ, ହରଡ଼ ଡାଲି ଭାଜିବାକୁ ଦରକାର, ତା'ପରେ ଭଲସେ ଧୋଇଦେବେ। ଭଲସେ ଧୋଇ ସାରିଲା ପରେ ହରଡ଼ ଡାଲି ପକାଇଦେବେ, ଏବଂ ଯେଉଁ ପରିବା ରଖିଛେ ଆମ ଭଲସେ ଧୋଇକି ସେଇ ପରିବାକୁ ମଧ୍ୟ ତା ଦେହରେ ପକାଇଦେବେ, ଯେଉଁଟା ଶିଶୁ ଭାଇନା କହିଲା। ଭାବୁଛି ଏତିକି ପାଣି ଦେଲେ ହେଇଯିବ, ଯଦି ନହେବ ଆପଣ ପରେ ଦେବେ, କିନ୍ତୁ ପାଣିଆ ହୋଇଗଲେ ଏତେ ଭଲ ଲାଗିବନି, କାରଣ ଡାଲମାଟା ଟିକିଏ ବହଳିଆ ହେଲେ ଭଲ ଲାଗିବ। ତା ଦେହରେ ଆମର କ'ଣ ପକାଇବେ ନା, ଲୁଣଟା ପକାଇଦେବେ, ଟାଟା ସଲ୍ଟ ଗୋଟେ ଚାମଚ ପକାଇଦେବେ, ନା ଆଉ ଟିକେ ମୋତେ ପକାଇଦେବା, ଲୁଣ ପୁରା ପକାଇଦେଲେ। ବର୍ତ୍ତମାନ ଯେହେତୁ ଆମର ଓଡ଼ିଆ ଘର ଅଣ ହଳଦିଆ ଆମର ଖାଆନ୍ତିନି, ଆଉ ଅଫୁଟା ଅବଘରା ଖାଆନ୍ତିନି, ଯେଉଁ ମଲାମୁତିକାରେ ଖାଆନ୍ତି, ସେଥିପାଇଁ ଆମର ହଳଦୀ ଟିକେ ପକାଇଦେବା। ବାସ୍, ଆଉ ଗୋଟେ ସେ କହିଲେ, ଯେତେବେଳେ ତୁମେ ସିଝଉଛ ସେହି ସମୟରେ ଆମର ଟିକେ ଯେଉଁ ଅଦା ଲଙ୍କା ଛେଚା ରଖିଥିଲ, ତାକୁ ଟିକେ ତା ଦେହରେ ଦେଇକି, ବେଶୀ ନାହିଁ ଅଳ୍ପ, କାରଣ ଫୁଟେଇବା ପାଇଁ ରଖିଥାଏ ନା। ବାସ୍, ତାକୁ ଟିକେ ଆମେ ଢାଙ୍କିଦେବା, ବର୍ତ୍ତମାନ ତାକୁ ଆମେ ପ୍ରେସର୍ ଦେଇଦେବା। ବାସ୍, ଆଗକୁ ପୁରା ଟିକେ ହାଇ ଫ୍ଲେମ୍ରେ ଛାଡ଼ିଦେବା। ବର୍ତ୍ତମାନ ଯେମିତି ଆପଣ ମୁଁ କହିଥିଲି ଡାଲମା ଖାଲି କ'ଣ ଡାଲମା ଖାଇବୁ, ତା ସହିତ ଆମେ ଗୋଟେ ହଳଦିଆ ଅନ୍ନର ଖେଚୁଡ଼ି ଗୋଟେ ଆଇଟମ୍ କରିବା, ଆଉ ଶାଗ ଟିକେ ଆଜି ଆଣିଥିଲି, ଏ ଗୋଟେ ପରିବାବାଲା ଆମର ଘରକୁ ପ୍ରାୟ ଆସେ, ତାଠୁ ରଖିଥିଲି ଶାଗ ତିନିଗୁଡ଼ା, ବଢ଼ିଆ ଶାଗ, କୋଶଳା ଶାଗ, ତାକୁ ଗୋଟେ ବଡ଼ି ଫଡ଼ି ଦେଇ ଗୋଟେ କରିବା ଆଇଟମ୍, ତ ବର୍ତ୍ତମାନ ଆରମ୍ଭ କରିବା ଅନ୍ନଠୁ, ଆସନ୍ତୁ ଯିବା, ଇଏ ତା'ର ବସ୍ତ ଆମେ ଆମର ଆରମ୍ଭ କରିବା ଆଉ। ବାସ୍, ତା'ପରେ ପୁରା ଦେଶୀ ଗୁଆ ଘିଅ, ପୁରା ଭଲ ନୁହଁ, ଆଜିକାଲି ତ ଦେଶୀ କେଉଁଠି ମିଳୁନି, ତଥାପି ଭଲ ଗୋଟେ ଗୁଆ ଘିଅ, କାରଣ ଏଇ ପୂଜା ପର୍ବମାନଙ୍କରେ ଗୁଆ ଘିଅଟା ଭଲ, ମାନେ ଗୁଆ ଘିଅ ରୋଷେଇଟା ଭଲ। ତା'ପରେ ଆମର ଗରମ ମସଲା ଯେଉଁ ଅଛି, ଗରମ ମସଲାରେ ଆମର ତେଜପତ୍ର ଖଣ୍ଡିଏ, ତା'ପରେ ଆମର ଲବଙ୍ଗ ବେଶୀ ନାହିଁ, ଦୁଇ ତିନି ଖଣ୍ଡ, ତା'ପରେ ଗୁଜୁରାତି ମାନେ ଟିକେ ଭଲ ଫ୍ଲେଭର ପାଇଁ, ଗୁଜୁରାତିଟାକୁ ପୁରା ଛଡ଼େଇଦେବେ, ଛଡ଼େଇକି ଗୁଜୁରାତିଟା ଆମର ଏଠି ପଡ଼ିଗଲା। ବର୍ତ୍ତମାନ କ'ଣ ହେବ ନା, ଯେଉଁ ଆମେ ଚାଉଳ ରଖିଥିଲେ, ଦେଖନ୍ତୁ ପୁରା ବଢ଼ିଆ ଅରୁଆ ଚାଉଳ, ତାକୁ ମୁଁ ପୁରା ଧୋଇଥାଇକି ରେଡ଼ି କରି ରଖିଛି, ଆମର 1.5 ଟଙ୍କା 2 ଟଙ୍କା ପକାଇଲେ ଆମ 3 ଜଣଙ୍କ ହୋଇଯାଏ ଆରାମସେ, ରାତିରେ ବି ଆମର ଟିକେ ଟିକେ ହୋଇଯାଏ। ତାକୁ ବର୍ତ୍ତମାନ କ'ଣ କରିବେ, ଧୋଇକି ଭଲକି ନଖିକି ଏଇଟାକୁ ଆଧାରେ ଆପଣ ପକାଇଦେବେ, କାରଣ ହଳଦିଆ ଅନ୍ନ ମାଆଙ୍କ ବହୁତ ଭଲ ପସନ୍ଦ, ତ ହଳଦୀ ଟିକେ ପକାଇବେ, ଚାଉଳଟାକୁ ଭଲ ଭାବରେ ପୁରା ଟିକେ ଆଣିଟାକୁ ମଧ୍ୟ ଆଧାରେ ଆପଣ ଆରାମସେ ଧୋଇଦେବେ, ଯେମିତି ଚାଉଳଟା ବୁଡ଼ିକି ରହିବ ସେତିକି ଯାଏଁ ଆପଣ ପାଣି ଦେବେ,
କାରଣ ଯେହେତୁ ଭାତଟା ବସେଇବା ମାନେ କେତେଟା ହେବା ପାଇଁ ଟାଇମ୍ ଦରକାର ସେଯିବ ଆଉ ଡାଲମା ବିଷୟରେ ତୁମ ଡାଲମାଟିକୁ କମ୍ ଛୋଟଟାରେ ବସେଇଛି ଦେଖନ୍ତୁ ଆଉ ଏଇଟା କହିବ ବର୍ତ୍ତମାନ ଆପଣ ତାକୁ ଟିକେ ଘୋଡ଼ାଇ ଦେବେ ଟିକେ ତା'ର ଫାଙ୍କ ଛାଟି ନହେଲେ ଫୁଟିକି ଉତୁଳିବ ବର୍ତ୍ତମାନ ଏଇ ତା'ର ବସିଛି ଆମର ଅନ୍ନଟା ଟିକେ ସମୟ ଲାଗିବ ଆଉ କ୍ଷେତ୍ରେ ଆମର ଡାଲମା ଆମେ ବସେଇଛେ ଏ ଡାଲମାଟାରେ ତା'ଦେହରେ ପାଖାପାଖି ଆପଣ ଶୀଘ୍ର ହେବେ କ'ଣ ସେତେବେଳେ ବସିଛି କ'ଣ କଲେ ଶୀଘ୍ର ହେଇଯିବ ବୋଲି ଦେଖୁନାହାନ୍ତି ଆପଣ ସେଠି ଆସିବା ନାହିଁ କ'ଣ କରିବା ସେମାନେ ଯେଉଁ ପ୍ରୋସେସ୍ରେ କହିଥିଲେ ସେଇ ପ୍ରୋସେସ୍ରେ ହିଁ ହେଉଛି ବୁଝିଲୁ ତେବେ ଭିୱର୍ସ ମୁଁ ଆପଣମାନଙ୍କୁ ଟୋଟାଲ ଡାଲମାର ପୁରା ରେସିପି ଦେଖେଇଲି ତା ସହିତ ଶାଗର ବି ରେସିପି ଦେଖେଇଲି ଏବଂ ଖେଚେଡ଼ର କିନ୍ତୁ ମେନ୍ ଆଇଟମ୍ଟା ଥିଲା ଆଜି ଡାଲମା ଆମର ଶିଶିର ଭାଇନାଙ୍କର ପୁରା ବାଡ଼ିଆ ଡାଲମା ଯେଉଁଟାକି ଆମ ଏରିଆରେ ବହୁତ ଫେମସ୍ ଯେଉଁଟାକି ଆମର ଯେତେବେଳେ ଗଣେଶ ପୂଜା ଭସାଣି କି ନହେଲେ ଆମ ଦୁର୍ଗା ପୂଜା କୌଣସି ପୂଜାର ଭସାଣି କିମ୍ବା କୌଣସି ସ୍କୁଲର ଫଙ୍କସନ୍ ହେଲା କି ସାଧାର ଆଇଟମ୍ ହେଲା ଡାଲମା ଆଇଟମ୍ ମାନେ ଶିଶିର ଭାଇନାଙ୍କ କଥା ନିହାତି ମନେ ପଡ଼େ ଏବଂ ଶିଶିର ଭାଇନା ବଢ଼ିଆ ଡାଲମା କରନ୍ତି ଏପଟ ଏରିଆରେ ବହୁତ ମାନେ ଜଣାଶୁଣା ପୁରା ବଢ଼ିଆ ଟେଷ୍ଟ ଆପଣ ଯାହାକୁ ବି ପଚାରିବେ ଶିଶିର ଭାଇନାଙ୍କ ଡାଲମା ବହୁତ ଟେଷ୍ଟ ଲାଗେ ଏବଂ ତାଙ୍କର ଫେଭରେଟ୍ ଡାଲମା ହେଉଛି ମଟନ୍ ଡାଲମା ଯେଉଁଟାକି ଏପଟେ ପ୍ରାୟ ଭସାଣିମାନଙ୍କରେ ହୁଏ କିନ୍ତୁ ଯେହେତୁ ଶ୍ରାବଣ ମାସ ଚାଲିଛି ଏବଂ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବୁ ବୋଲି ମୁଁ ପ୍ରଥମେ ଆପଣମାନଙ୍କୁ କହିଥିଲି ତ ବିନା ପିଆଜ ରସୁଣରେ ଯେହେତୁ ସାଧା ଆଇଟମ୍ ତ ତେଣୁକରି ପୁରା ପିଓର ସାଧା ଡାଲମାଟି ଆପଣମାନଙ୍କ ପାଖରେ ମୁଁ ପୁରା ପ୍ରସ୍ତୁତ କଲି ଏବଂ ମୋ ଡେସ୍କ୍ରିପ୍ସନ୍ରେ ଟୋଟାଲ୍ ତା'ର ପ୍ରସ୍ତୁତ ପ୍ରଣାଳୀ ଏବଂ କ'ଣ କ'ଣ ତା'ଦେହରେ ପଡ଼ିଛି
ଏବଂ କେମିତି ପ୍ରିପେୟାର ହେଇଛି ଟୋଟାଲ ପ୍ରୋସେସ୍ ମୁଁ ଆପଣମାନଙ୍କ ପାଖକୁ ଲେଖିବି। ଡାଲମା ସମସ୍ତଙ୍କୁ ଇଜିଲି ଆସେ, କିନ୍ତୁ ଯେଉଁ ଛୁଙ୍କଟା ଦିଆହେଲା ପ୍ରାୟ ଆମେ କ'ଣ କରୁ ନା ଜିରା ଆମର କଞ୍ଚା ଶୁଖିଲା ଲଙ୍କା ଏଇସବୁରେ ଦେଇଦେଉ ପ୍ରାୟ କରେ, କିନ୍ତୁ ସିଏ ଯେଉଁ ଆଇଟମ୍ ମୋତେ ବତେଇଲେ ସୋରିଷ ଟିକିଏ ପଡ଼ିବ, କଞ୍ଚା ଲଙ୍କା ଛେଚା ଟିକିଏ ପଡ଼ିବ, ଅଦା ଟିକିଏ ପଡ଼ିବ। ହଁ ଦେଖନ୍ତୁ ଏଥିରେ କିଛି ବି ମାନେ କେବଳ ଜିରା ଗୁଣ୍ଡ ଟିକିଏ ଆଡ଼୍ ହେଇଛି, ନହେଲେ କୌଣସି ବି କିଛି ଜିନିଷ ଆଡ଼୍ ହେଇନି, ଆଉ ଟେଷ୍ଟ ଏତେ ବଢ଼ିଆ ହେଇଛି ଯେଉଁଟାକି ଆପଣମାନେ ମୁଁ ନିଜେ ଖାଇକି ବି ଟେଷ୍ଟ କରି ଦେଖିଲି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ପ୍ଲିଜ୍ ଆକୁ ଘରେ କରନ୍ତୁ, ଯେହେତୁ ଶ୍ରାବଣ ମାସ ଚାଲିଛି ସମସ୍ତଙ୍କ ଘରେ ସାଧା ବି ଆଇଟମ୍ ହେଉଥିବ, ତେଣୁ ପ୍ଲିଜ୍ ଆପଣ ଏହାକୁ ଥରେ ନିଜ ଘରେ ପ୍ରିପେୟାର କରନ୍ତୁ। ଏବଂ କେମିତି ଟେଷ୍ଟ ହେଲା ମୋ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ଏବଂ ମୋ ଚ୍ୟାନେଲ୍ ମିଷ୍ଟର ଜଜୁ କ୍ରିଏସନ୍କୁ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ବାଏ ବାଏ।